ଅଲେ ଲତ୍ୟା, ସବୁ ଲେଲି ତ? ଏ ଅଲୱେଜ ରେଡି। ଆରେ ନଟିଆ, କାଲି ନୂଆ ବର୍ଷ ଫିଷ୍ଟ ପାଇଁ କଣ ସବୁ ଦୋକାନରୁ କିଣିବା, ଗୋଟେ ଲିଷ୍ଟ ତିଆରି କରିଦବା। ଆଜିଠୁ ଟଙ୍କା ଆଦାୟ କରି କିଣି ଆଣିବା। ହଁ, ଦୋକାନ କାମଟା ଆଜି ସାରିଦବା ଆଉ। ଆରେ, ନନଭେଜ ରେ କଣ ହବ ଆଁ? ମାଛ କରିଦବା। ହଁ, ବଡ ଭାକୁର ମାଛ କରିବା। ଆରେ, କାଲି ଭୋଜି କୋଉଠି କରିବା କି ରେ? ମୁଁ ଭାବୁଛି ଏଥର ବଣଭୋଜି ବଣରେ ହିଁ କରିବା। ହଉ, ଠିକ ଅଛି। କାଲି ସବୁ ଜିନିଷ ନେଇ ନଈକୂଳ ତଟରେ ଭୋଜି କରିବା ଆଉ। ଅଲେ ଲତ୍ୟା, ଭଲ କି ଆଲେ। ଆଣୁଛି ପରେ। ବେଶୀ କଥା କହୁଛୁ, ତୁ ଆସୁନି ଆଣିବୁ। ଲାଇଲେ, ତୁ ଆଲେ ଆଲେ। ପିଙ୍କି, ତୁ ଗୋଟେ କାମ କର, ତୁ ସେଠି ସଫା କରିଦେ ଆଉ ମୁଁ ଏଇଠି ଝାଡୁ କରିଦଉଛି। ହଁ, ପୂଜା, ଠିକ ଅଛି। ବିଶୁ ଭାଇ, ତୁ ଚୁଲି ଲଗେଇ ଦେ। ପୂଜା ଦେଇ ଆଉ ପିଙ୍କି ଦେଇ ମିଶିକି ରୋଷେଇ କରିବେ। ମତେ ରୋଷେଇ ଆସେନି, ମୁଁ କରିପାରିବିନି। ମତେ ବି ଆସେନି। ଆମେ କଟାକଟି କରି ଯୋଗେଇ ଦେଲୁ, ତମେ ରୋଷେଇ କର। ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ଆମେ ବହୁତ କାମ କରିଛୁ, ସବୁ କିଣାକୁଣି କଲୁ, ଜିନିଷ ସବୁ ବୋହିକି ବି ଆଣିଲୁ, ଜାଗା ବି ସଫା କଲୁ। ତମେ ଗୋଟେ କାମ କରି ବସିକି ଖାଇବ ନା କଣ ହାଁ? ଆରେ ନେଉଳ, ତୁ ବେଶୀ କଥା କହୁଛୁ। ସବୁ ବର୍ଷ ନୂଆ ବର୍ଷ ଭୋଜିରେ ଆମେ ରୋଷେଇ କରୁ, ଆଉ ଏ ବର୍ଷ ତୁ ମିଶୁଛୁ ବୋଲି ନୂଆ ଆଇନ ବାହାର କରୁଛୁ। ଲେଉଲ, ଆମେ ଲତେଇ କଲିବୁ, ପୂଜା ପିଙ୍କି ଥମତେ ଖାଇଏ। ଆ ତୁ ଥମତିଙ୍କୁ ପଲ ଥିବୁ ଆଉ ବାଥନ ଥବୁ ଧୋଇବୁ, ବୁଝିଲୁ? ସେ ଲଙ୍ଗ ଚଲିବଲେ। ଯା ଯା, କହିଲା କଣ ନା ବାସନ ଧୋଇବି। ମତେ କଣ ତମ ଚାକର ଭାବିଲ ନା କଣ ହାଁ? ମୁଁ ତମ ରୋଷେଇ ଖାଇବିନି କି ତମ ବାସନ ବି ଧୋଇବିନି। ବିଶୁ, ଚନ୍ଦୁ, ଏ ଡାଙ୍ଗ, ଆ ଚାଲେ ଚାଲେ, ଆମେ ଆମର ଅଲଗା ରୋଷେଇ କରି ଖାଇବା, ଆଙ୍କ ସହିତ ମିଶିବାନି ହଁ। ହଉ, ଠିକ ଅଛି। ସବୁ ଜିନିଷ ଅଧା ଅଧା କରି ରୋଷେଇ କରିବା, ଦେଖିବା କିଏ କେତେ ଟେଷ୍ଟ ଖାଇବା ରାନ୍ଧି ପାରୁଛି। ଏଇଟା ତମର, ଏଇଟା ଆମର, ଏଇତକ ତମର, ଏଇତକ ଆମର, ହଁ। ଦେ, ସେଇଟା ଦେ। ନଟିଆ, ଆଗ ମାଛ କରି ପଛରେ ଭାତ ବସେଇବୁ। ଆମର ବି ଆଗ ମାଛ ରୋଷେଇ ହବ। ନେଉଳ ଭାଇ, ତୁ ରୋଷେଇ କରେ। ଆଉ ହଁ, ମସଲାକୁ ଭଲ କରି କଷିବୁ, ବାସ୍ନାରେ ଯେମିତି ଅଡସ ପୁର ପୁରା କମ୍ପିବ। ଆରେ ଡାଙ୍ଗ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଟିକେ ଧୈର୍ଯ୍ୟ ଧର। ଅଲେ, ତମ ବାଥନାଲେ ଅଲଥୁପୁଲୁ କପିଲେ ଆମର ପିଲା ଲଖଲା କପିବ। କଥା କଣ କହୁଛୁ? ଆମର ପିଲା ବେଷ୍ଟ ହବ। କିନ୍ତୁ ଆମର ବଢିଆ ବାସ୍ନା ହଉଛି ନା ରେ? ଅଲେ, ମୋର ତ ପେଟ ପୁଲିଗଲା ଆଉ। ଅଲେ ଲତ୍ୟା, ଚିକେନ ମସଲା ଟିକେ ଭଲ ଲାଗି ପକେଇବୁଲେ। ହଉ ହଉ। ଆଉ ଧନିଆ ପତଲା ଆଉ ବୁତୁକା, ନହେଲେ ବୁତୁକା ପତଲା ପକେଇବୁଲି, ଆଉ ପକେଇଲେ ଚାଲିବ ଚାଲିବ। ଆରେ ଗେଣ୍ଡୁ, ତରକାରୀ ବସେଇଥାଉ, ଚାଲ ଆମେ ସମସ୍ତେ ନାଚିବା। ହଁ, ଚାଲ। ଗେଣ୍ଡୁ, ଆରେ ଆମ ଗୀତଟା ଲଗା। ତୁ ରସଗୋଲା, ମୁଁ ତ ଶିରା, ତୁ ଡାଲି, ମୁଁ ତ ଫୁଟଣ ଜିରା। ଅଲେ, ତୋ ତ ଗୀତ ଶୁଣିବ ଆଉ କିଏ ଭଲ ଥିଲା। ତୁ ରସଗୋଲା, ମୁଁ ତ ଶିରା, ତୁ ଡାଲି, ମୁଁ ତ ଫୁଟଣ ଜିରା। ଆରେ ନେଉଳ, ତୁ ବି ତରକାରୀ ବସେଇକି ଆସେ, ନାଚିବା। ହଉ, ଯାଉଛି ଯାଉଛି। ସିଲଟ ଆଉ ଖଡ଼ି ତୋ ମୋ ଯୋଡ଼ି। ଡାଙ୍ଗ, ନାଚେ ନାଚେ। ନଘା ଗୀତଟା ବାଜିଲେ ନାଚରେ ଗୋଡ ପୁରା ଦେଖୁନୁ ମୋର କେମିତି ଡିଆଁ ମାରୁଛି। ତୁ ପରା ମୋର ପୁନେଇ ଜହ୍ନ। ଆରେ ବିଶୁ, ଆମ ତରକାରୀ ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି? ହଉ ଦେ। ଆ, ଥୁ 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 ଥୁ, ଛି ଛି। ହଇରେ, ମସଲା ପଡି ତରକାରୀ ନଷ୍ଟ କରିଦେଲୁ। ପାଟିରେ ମାରି ହଉନି, ଖାଇବ କିଏ? ପଇସା ପରିଶ୍ରମ ସବୁ ବୃଥା ଗଲା। କିରେ ବାଛା, କଣ ହେଲା? ତରକାରୀ ପଡିଗଲା? ଆରେ ହେ, ଅଧିକା କଷୁ କଷୁ ବୋଧେ ପଡିଗଲା ଆଉ। ହଉ, ଯାହା ହବା କଥା ତ ହେଲା। ଚାଲ, ଏବେ ଗୋଟେ କାମ କରିବା। କାମ ଆଉ କଣ କରିବା? କେମିତି ଖାଇବା ସେ କଥା ଆଗ ଭାବ। ଆରେ ଦେଖ, ସେମାନେ ଭାତ ବସେଇ ଡ୍ୟାନ୍ସରେ ମାତିଛନ୍ତି। ଆମେ ଚାଲ ତରକାରୀ ବଦଳେଇ ଦବା। ଆରେ, ଭଲ ଆଇଡିଆ ଦେଲୁ ତ। ସେମାନେ ନାଚୁଛନ୍ତି, ମୁଁ ଯାଉଛି ତାଙ୍କ ତରକାରୀ ବଦଳେଇ ଦେବି। ଛିଙ୍କ ଆମରି ବାଡ଼ିକୁ ମାଡ଼ି ଆଇଥିଲ ତମରି କଖାରୁ ଡଙ୍କ। ଲତ୍ୟା ତୋଲେ ଭୋକ ଲାଗିଲାଣି ଲେ, ଆତେ ତରକାରୀ ଟିକେ ତାକିକି ଆତ୍ୟା। ହଉ ଚାଲେ। ଦେ ଦେ। ନେ ନେ, ଆରେ ଟିକେ ନେବୁ ନେ। ଦାଉଲ ଟିକେ ଖାଇଦାଉ। ଆଇଲେ ମତ ଲାଗୁ ପଲେଇକି ଥବୁ, ଚେ ତ ବିକାଲି ଦେଲୁ ବିକି ଖାଇଲେ କଲ ଭାବିବେ। ହେ ହୁଅରେ, କେତେବେଳେ ତଳେ ଲାଗିଗଲା ଜାଣିହେଲାନି, ଆଉ ଜୋରେ ଜାଳିଦେଲେ ବୋଧେ ପୋଡିଗଲା। ଆଉ ଏବେ କଣ କରିବେ? ତୁଲୁ ଗୋଟେ ଧୂପ ଲାଇଟା ମନକୁ ଆସିଛି। କଣ କହୁନ ଜଲ୍ଦି। ତାଙ୍କ ତରକାରୀଟା ଆମେ ନେଇ ଆତିଆ, ଆଉ ଆମ ତରକାରୀ କଲେଇ ତାକୁ ନେଇକି ତାଙ୍କ ଲୋଥେଇ ପାଖେ ଲକେଇଦବା। ଆଉ କେମିତି ଆତା? ବଢିଆ ହବ, ଚାଲ ଚାଲ ଜଲ୍ଦି, ଚାଲ ଜଲ୍ଦି। ଆରେ ମା ପୂଜା, ପିଙ୍କିର ତୋର ମୋ ସାଙ୍ଗ ଘରକୁ ଯିବା ଆସ। ଫିଷ୍ଟ ତ ସରିଲା, ସବୁ ଜିନିଷ ଧରି ସମସ୍ତେ ଘରକୁ ନ ଯାଇ ଏଠି କଣ କରୁଛ? ସାର୍, ଫିଷ୍ଟ ସରିଲେ କୋଉଠି, ମେନ୍ ଅଧ୍ୟାୟ ପରେ ବାକି ଅଛି। ମାନେ ଆମେ କେହି ଖାଇନୁ। ସାର୍ ଆସିଛନ୍ତି ଯେତେବେଳେ ଆମ ରୋଷେଇ ଟିକେ ଟେଷ୍ଟ କରନ୍ତୁ। ଆରେ ବିଶୁ, ସାର୍ଙ୍କ ପାଇଁ ଆସନ ପକେଇଦେଲୁ। ଆରେ ଆରେ ନାଇଁ, ଆରେ ନାଇଁ, ମୁଁ ଏବେ ଖାଇକି ଆସିଛି। ତମେ ସବୁ ଜଲ୍ଦି ଖାଇସାରିଲେ ମୁଁ ପୂଜା ପିକିକୁ ସାଙ୍ଗରେ ନେଇକି ଯିବି। ସାର୍, ଖାଇସାରି ଏତେ ବାଟ ଆସିଲା ପରେ ପେଟରୁ ତ ଅଧା ହଜମ ହେଇଯାଇଥିବ। ଟିକେ ଟେଷ୍ଟ କରି କାହା ରୋଷେଇ ଭଲ ହେଇଛି କୁହନ୍ତୁ। ହଉ ଆଣ। କିନ୍ତୁ ସାର୍ଙ୍କ ପ୍ଲେଟ୍ ତରକାରୀ ଦେଲୁ। ଦାଉଥିଲେ ଲା ଲା, ଦାଉତି ଦାଉତି। ସାର୍, ଆଗ ଆମର ଟେଷ୍ଟ କରନ୍ତୁ। ନାଇଁ ସାର୍, ଫାର୍ଷ୍ଟ ଆମର ଟେଷ୍ଟ କରନ୍ତୁ, ତାଙ୍କ ମସଲା ପୋଡିକି ବାସୁଥିବ। କିରେ, ଆମର ତାଙ୍କର କଣ ରୋଷେଇ କାହିଁ ଅଲଗା କରିଛ? ଏକାଠି ଟଙ୍କା ଆଦାୟ କଲ, ଏକାଠି ଘରୁ ଆସିଲ, ଆଉ ଏଠିକି ଆସି ଦଳ ଗଢିଲ। ନାଇଁ ସାର୍, ନେଉଳ ପୁରା ପୂଜା ପିଙ୍କି ସାଙ୍ଗରେ ଯୋଗାଡ଼ କରିକି ଅଲଗା ରୋଷେଇ କଲେ, ଏଥିରେ ଆମର କିଛି ଦୋଷ ନାହିଁ। ଚୁପ୍! ତାଳି ଗୋଟେ ହାତରେ ବାଜେନି, ତମର ବି ଦୋଷ ଥିବ। ମୁଁ ଖାଇ ସାରିଲେ ସମସ୍ତଙ୍କ କଥା ବୁଝିବି। ଆରେ ତରକାରୀ ପୋଡି ଦେଇଛ, ତଳ ଲାଗିଯାଇ କୁହୁଡ଼ା ଗନ୍ଧ ହଉଛି ଯେ ପାଟିରେ ପୁରେଇ ହଉନି, ଖାଇବ କେମିତି? ସାର୍, ତାଙ୍କୁ କଣ ରୋଷେଇ ଆସେ? ଆପଣ ସାର୍ ଆମ ତରକାରୀକୁ ଟେଷ୍ଟ କରନ୍ତୁ। ହଁ, ଆରେ ଏ ତରକାରୀ ତ ତାଠୁ ବି ପୋଡା, କି ରୋଷେଇ କରୁଛ? ସାର୍, ସେଇଟା ଆମ ତରକାରୀ ନୁହଁ, ସେଇଟା ନଟିଆ ଭାଇର ତରକାରୀ। ନେଉଳ ଭାଇ ପରା ବଦଳେଇ ଦେଇଥିଲା। ନାଇଁ ସାର୍, ସେଇଟା ପରା ତାଙ୍କ ତରକାରୀ, ମୁଁ ବି ବଦଳେଇ ଦେଇଥିଲି। ତା ମାନେ ନିଜ ନିଜ ତରକାରୀ ଦିଥର ବଦଳେଇ ଦେଇଛ। ଯାହା ତରକାରୀ ପୁଣି ତାରି ଭାଗରେ ପଡିଛି। କାହାର ବି ଭଲ ହେଇନି, ସମସ୍ତେ ପୋଡିକି ଖାଦ୍ୟ ଗୁଡାକୁ ନଷ୍ଟ କରିଦେଲ। ଏକାଠି ଯଦି ମିଶିକି କରିଥାନ୍ତ ତେବେ ନିଶ୍ଚୟ ଭଲ ହେଇଥାନ୍ତା। ନଟିଆ, ତୁ ଆମ ତରକାରୀ କାହିଁ ବଦଳେଇଲୁ? ତୁ ତ ଆଗ ଆମର ବଦଳେଇଥିଲୁ। ଛାଡ, ଯାହା ହେବା କଥା ତ ହେଲା, ଏବେ ଆଗକୁ ମିଳିମିଶି କାମ କରିବା, ନା କଣ କହୁଛ? ହଉ ଠିକ ଅଛି। ଅଲ ନୂଆ ବତ୍ତା ହେଇଗଲା, ହାପି ନ୍ୟୁ ଇୟର। ଇରେ ବାଚା।